ଖଡ଼ିଆଲ ମହୋତ୍ସବ 2023 ଦ୍ୱିତୀୟ ସନ୍ଧ୍ୟାରେ ପଞ୍ଚରସ ଏବଂ ଗୋଟିପୁଅ ନୃତ୍ୟରେ ବିଭୋର ଜନତା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରାଜା ଆର୍ତତ୍ରାଳା ହାଇସ୍କୁଲ ପଡ଼ିଆରେ ଖଡ଼ିଆଲ ମହୋତ୍ସବ 2023 ଦ୍ୱିତୀୟ ସନ୍ଧ୍ୟାରେ ପଞ୍ଚରସ ଏବଂ ଗୋଟିପୁଅ ନୃତ୍ୟରେ ବିଭୋର ଜନତା। ସାଂସ୍କୃତିକ ସନ୍ଧ୍ୟାରେ ପରିଚାଳନା କମିଟି ବରିଷ୍ଠ ସଦସ୍ୟ ନିମାଇ ଚରଣ ତାଣ୍ଡି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝି, ଖଡ଼ିଆଲ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ମୁଖ୍ୟ ବକ୍ତା ରୂପେ ପ୍ରତିଷ୍ଠାତା ସଭାପତି ଡକ୍ଟର ନୂପରା ସାହୁ ଯୋଗଦେଇ ଖଡ଼ିଆଲର କଳା ସାହିତ୍ୟ ଏବଂ ସଂସ୍କୃତି ରାଜ୍ୟ ନୁହେଁ ଦେଶର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ରୂପେ ଖଡ଼ିଆଲ ବିଡ଼ିଓ ନାରାୟଣ ସାହୁ, ତହସିଲଦାର ସିନ୍ଧୁସୂତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ବରିଷ୍ଠ ବାଲା ଗାୟକ ଅର୍ଜୁନ ଛତ୍ରିଆ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପିକା ପ୍ରିୟଙ୍କା ମୋନ୍ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଟିପୁଅ ସାକ୍ଷୀ ଗୋପାଳ ପଞ୍ଚରସ ପଦମପୁର ବେଶ ଆକର୍ଷିତ କରିଥିଲା। ଆଜି ଖଡ଼ିଆଲ ମହୋତ୍ସବ 2023 17 ବର୍ଷ ପୂର୍ତ୍ତି ଉତ୍ସବରେ ଆଜି ସମସ୍ତ ନୂଆପଡ଼ା ଜିଲ୍ଲାର, ଖଡ଼ିଆଲ ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଏଇ ଖଡ଼ିଆଲ ମହୋତ୍ସବ ମଞ୍ଚ, ଏଇ ମଞ୍ଚ ଆଜି ଯେଉଁ ଆମର ନୂଆପଡ଼ା ଜିଲ୍ଲାର ଯେଉଁ ଅଡ଼କଣରେ ଆମର କଳାକାର ଭାଇମାନେ ଅଛନ୍, ସେମାନଙ୍କୁ ସୁଯୋଗ ମିଳିଛି ତାଙ୍କର କି ରହିବ ତାଙ୍କର ପ୍ରତିଭା ସେମାନେ ଲୋକଲୋଚନକୁ ଆଣିପାରିବେ, ସେଥିପାଇଁ ମୁଁ ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ।